ନମସ୍କାର। ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ଆମେ କଥା ହେବା ନୈଋତ୍ୟ କୋଣରେ ଆମର ବାସ୍ତୁଦୋଷ ଠିକ୍ କରିବା ପାଇଁ କ'ଣ ପୋତିବା। ନୈଋତ୍ୟ କୋଣ କେଉଁଟା କୁହନ୍ତି? ନୈଋତ୍ୟ କୋଣ ହେଉଛି ଦକ୍ଷିଣ ପଶ୍ଚିମ କୋଣ ହେଉଛି ନୈଋତ୍ୟ କୋଣ। ଏଇ କୋଣରେ କିଏ ଗ୍ରହ? ଏ କୋଣରେ ହେଉଛନ୍ତି ଶନି ରାହୁ କେତୁଙ୍କର ସ୍ଥାନ। ନୈଋତ୍ୟ କୋଣ ହେଉଛି ପୃଥ୍ୱୀ ତତ୍ତ୍ୱର। ନୈଋତ୍ୟ କୋଣରେ ଆମେ ମାଷ୍ଟର୍ ବେଡ଼ରୁମ୍ କରିଥାନ୍ତି ନା, ସେଇଟା ହେଉଛି ନୈଋତ୍ୟ କୋଣ, ଦକ୍ଷିଣ ପଶ୍ଚିମ କୋଣ। ପୃଥ୍ୱୀ ତତ୍ତ୍ୱ ସ୍ଥିର ଭାବରେ ଥାଏ ସେ ସ୍ଥାନ, ଶନି ରାହୁ କେତୁଙ୍କର ଜାଗା, ପୁଷ୍ୟା ନକ୍ଷତ୍ର। ଶନିବାରରେ ଯଦି ପଡ଼ିଲା, ଚତୁର୍ଦ୍ଦଶୀ ହୋଇଥିବ, ପୁଷ୍ୟା ନକ୍ଷତ୍ର ହୋଇଥିବ, ଚତୁର୍ଥୀ ହୋଇଥିବ, ପୁଷ୍ୟା ନକ୍ଷତ୍ର ହୋଇଥିବ, ରବି ପୁଷ୍ୟା ହୋଇଥିବ, ଗୁରୁ ପୁଷ୍ୟା ହୋଇଥିବ ବା ଶନି ପୁଷ୍ୟାରେ ହୋଇଥିବ, ଯଦି କ'ଣ କରିବେ? ଗୋଟେ ସେମିତି ପୂର୍ବରୁ ଯେଉଁ ତିନୋଟି କହିଛି, କଳସୀ ଆଣିବେ, ବ୍ରାଉନ୍ କଲର୍, ଟିକେ ଗ୍ରେ କଲର୍, ବ୍ଲାକ୍ କଲର୍, ସେ କଳସୀରେ ଲଗାଇଦେବେ, ସେ କଲର୍ ଦେବେ। ଶନିଙ୍କର ଯନ୍ତ୍ର, ରାହୁଙ୍କର ଯନ୍ତ୍ର, କେତୁଙ୍କର ଯନ୍ତ୍ର ଆଣିବେ, ଗୁଡ଼ ମହୁ ମିଶ୍ରି ଆଣିବେ। ଗୁଡ଼ ମହୁ ମିଶ୍ରି ଆଣିଲେ କୋଳଥ ଡାଲି, ବିରି ଡାଲି ଆଉ ଲବଙ୍ଗ, କଳା ରାଶି, ରାଶି ତେଲ, ଡାଲି ମାନେ ଯେଉଁଟା ଭଜା ହେଇଥିବ ସେଇଟା ନୁହଁ, କଞ୍ଚା ଚୋପା ଲାଗିଥିବା ବିରି, ଚୋପା ଲାଗିଥିବା ଗୋଟା କୋଳଥ, ଭଜା ହେଇନଥିବ ସେଇଟା, କଞ୍ଚା ଥିବ। ଲବଙ୍ଗ ଆଣିବେ, ଲବଙ୍ଗରେ ଫୁଲ ଥିବ। କଳା ରାଶି ଆଣିବେ, ରାଶିର ତେଲ କିଛି ରଖିବେ, ଗୁଡ଼ ମହୁ ମିଶ୍ରଟା କମ୍ପଲସରୀ ରହିବ। ସେ ସମସ୍ତ ଜିନିଷକୁ ସେ ମାଟି କଳସୀ ଭିତରେ ରଖିଦେଲେ, ଘରର ଯିଏ ମୁଖ୍ୟ ମୁରବୀ ସେ ଧରିବେ ଆଉ ସମସ୍ତେ ବି ସେଥିରେ ହାତ ଦେବେ। ଘର ପାଇଁ ସ୍ଥିର ଭାବରେ ଯାହା ଦରକାର, କୌଣସି ବି କଷ୍ଟ ବାଧା ଯାହା ଥିବ ସବୁ କହିବେ, ସେଇଟାକୁ ସ୍କୋୟାରରେ ଦେଢ଼ ହାତ ଗଭୀରରେ ତାକୁ ପୋତିଦେବେ, ତାପରେ ମାଟି ଦେଇଦେବେ। ଯଦି ପାରିବେ, ଯେଉଁମାନଙ୍କର ଘରର ଦକ୍ଷିଣ ଦିଗର ପଶ୍ଚିମ ଆଡ଼କୁ ମୁଖ୍ୟ ଦ୍ୱାର ଅଛି, ବହୁତ ପ୍ରୋବ୍ଲେମ୍, ସେ କ୍ଷେତ୍ରରେ କଳା ତୁଳସୀ ସେଠି ବହୁତ ଲଗାଇବେ। ଚାରି କର୍ଣ୍ଣରରେ ଯେତେବେଳେ ଆପଣ ଘର କାର୍ଯ୍ୟ ଆରମ୍ଭ କରିବେ, ପିଲାରଟା ଯେଉଁଠି ରହିଲା ଦେଖନ୍ତୁ, ଏଇଟା ହେଉଛି ଏଇଟା ପିଲାର ରହିଲା, ଏଇଟା କର୍ଣ୍ଣରଟା, ଆଡ଼କୁ ଆସିଲେ ଦକ୍ଷିଣ, ଏପଟକୁ ଆସିଲେ ପଶ୍ଚିମ, ଏଇଟା ରହିଲା କର୍ଣ୍ଣରଟା, ଯେଉଁ ପଏଣ୍ଟଟା ବାହାରିବ ଏମିତି ଆସିକି ଆଡ଼କୁ ଘରଟା ଯାଏ ନା ସେମିତି, ଏଇ ଯେଉଁ କର୍ଣ୍ଣର ଏଇ ଜାଗାରେ ଆପଣ ପୋତିଦେବେ। ବହୁତ ଜଣଙ୍କର ପ୍ରୋବ୍ଲେମ୍ ଥିବ କି ଏଇ କର୍ଣ୍ଣରରେ ଆଉ ଜାଗା ନାହିଁ ପୋତିବା ପାଇଁ, ତେବେ ଆପଣ ଏପଟକୁ ଆଣିବେ, ପଶ୍ଚିମ ପଟକୁ ଆଣିବେ। ଯଦି ପଶ୍ଚିମ ପଟେ ଆପଣଙ୍କର ଜାଗା ନାହିଁ, ତେବେ ଦକ୍ଷିଣ ପଟେ ଆଣିବେ, ଦକ୍ଷିଣ ପଟେ ନଥିଲେ ପଶ୍ଚିମ ପଟେ ଆଣିବେ। ଯଦି ଆପଣ କହିବେ କି ଆମର ଦକ୍ଷିଣ ପଟେ ନାହିଁ କି ପଶ୍ଚିମ ପଟେ ନାହିଁ, ତେବେ କିଛି ହେଇପାରିବନି, କାରଣ ସେଇଟା ପୋତିବାକୁ ପଡ଼ିବ, ତାକୁ ତ ଆମେ ଝୁଲେଇକି ରଖିପାରିବାନି କେଉଁଠି ନା। ଯଦି ଜାଗା ନାହିଁ ତେବେ ସେଠି କିଛି ହୋଇପାରିବନି, କେବଳ ଏଇଟା ପୋତା ହେବ, କର୍ଣ୍ଣର ପଏଣ୍ଟରେ ପୋତା ହେବ, ଘରଠାରୁ ବାହାରେ ପୋତା ହେଲା। ଚାରି କୋଣରେ ସବୁ ଗ୍ରହମାନଙ୍କର ଯନ୍ତ୍ର ରହିଲା, ସମସ୍ତ ଜିନିଷ ରହିଲା, ଘରର ଚାରିପାଖରେ ଆବଦ୍ଧ ଭାବରେ ଘର ବନ୍ଦୀ ସେଇମାନଙ୍କ ଦ୍ୱାରା, ତନ୍ତ୍ର, ଭୂତ, ପ୍ରେତ, କେହି ଘରକୁ ଆଟାକ୍ କରିବା, ଏସବୁର ପ୍ରଭାବରୁ ବଞ୍ଚାଇ ଥାଏ ଏ ଜିନିଷ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।